ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କର ଅଣସର ଆରମ୍ଭ ହେଇଛି। ସାନ୍ତେ ଅଣସର ଘରେ ଜ୍ୱରରେ କମ୍ପୁଛନ୍ତି। ମହାପ୍ରଭୁଙ୍କୁ ଜ୍ୱର, ସତରେ କ'ଣ ଜଗନ୍ନାଥଙ୍କୁ ଜ୍ୱର ହୁଏ? ଯାହାଙ୍କର ନାମ ସ୍ମରଣ ହେଇଗଲେ, ପାଣ୍ଡବ ଗୀତାରେ ଅଶ୍ୱିନୀ ଆଉ କୁମାର କହୁଛନ୍ତି, ଅଚ୍ୟୁତାନନ୍ତ ଗୋବିନ୍ଦଂ ନାମୋଚାରଣ ଭେଷଜାତ୍ ନଶ୍ୟନ୍ତି ସକଳାନ ରୋଗାନ ସତ୍ୟଂ ସତ୍ୟଂ ବଦାମ୍ୟହଂ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତିର ଶରୀରରେ କୌଣସି ରୋଗ ଥାଏ, ସକାଳୁ ଉଠିବା ମାତ୍ରକେ ମହାପ୍ରଭୁଙ୍କର ତିନି ଗୋଟି ନାମକୁ ଜପ କରିବ, ଅଚ୍ୟୁତ, ଅନନ୍ତ ଆଉ ଗୋବିନ୍ଦ। ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ଆଉ ପ୍ରତ୍ୟେକ ନାଁ ପୂର୍ବରୁ ଓଂ ଲଗେଇବ, ପ୍ରଣବାୟ ଲଗେଇବ। କାରଣ ଯଦି ମୁଁ ମନ୍ତ୍ର ଉଚ୍ଚାରଣ କରିବି, ତାହା ତ୍ରୁଟିଯୁକ୍ତ ହେଇଯିବ। ପ୍ରଥମେ ଓଙ୍କାର ଉଚ୍ଚାରଣ ହେବ, ତାପରେ ଅଚ୍ୟୁତାୟ ନମଃ। ଯଦି ଏମିତି ଆପଣ ପ୍ରତ୍ୟେକ ଦିନ ପାଠ କରିବେ ତିନିଥର, ଆପଣଙ୍କ ଶରୀରରେ କୌଣସି ରୋଗ ରହିବ ନାହିଁ। ପ୍ରଥମ ଏବଂ ଦ୍ୱିତୀୟ କଥା ହେଉଛି, ସଂସାର ସବୁଠୁ ବଡ଼ ରୋଗ ନିଜେ ସଂସାର, ଭବରୋଗ ବୋଲି କୁହନ୍ତି। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାଥ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯେଉଁ ମହାପ୍ରଭୁଙ୍କର ନାମ ସ୍ମରଣ ହେଇଗଲେ ଜୀବର ସବୁଠୁ ବଡ଼ ରୋଗ ଭବ ରୋଗ ଦୂରୀଭୂତ ହେଇଯାଇଥାଏ। ବର୍ତ୍ତମାନ ସେ ଜ୍ୱରରେ କମ୍ପୁଛନ୍ତି, ଶ୍ରୀଅଙ୍ଗରେ କମ୍ପ, ଶ୍ରୀଅଙ୍ଗରେ ତାତି। ସତରେ କ'ଣ ମହାପ୍ରଭୁଙ୍କୁ ଜ୍ୱର ହୁଏ? ଆପଣଙ୍କ ମନରେ ଶଙ୍କା ଥିବ। ଏହାର ତିନି ପ୍ରକାର ଉତ୍ତର, ହଁ ହୁଏ, ନା ହୁଏନି, ଏବଂ ତୃତୀୟ ଆମେ କହିପାରିବୁନି। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ମୁଁ ଚିକିତ୍ସକ ଭାବରେ ଅତ୍ୟାଧୁନିକ ଏଲୋପାଥି ବିଜ୍ଞାନର ଛାତ୍ର ହେଲେ ମଧ୍ୟ, ନିଜେ ତାର ଚିକିତ୍ସକ ହେଲେ ମଧ୍ୟ, ଜାଣେ ଅନୁଭବୀ, ଅନୁଭବରେ ନ୍ୟାୟରେ ମୁଁ ସ୍ୱୀକାର କରୁଛି ଶାନ୍ତଙ୍କୁ ଜ୍ୱର ହୁଏ। ମୁଁ ବାକି ସ୍ୱୀକାର କରିବା ପାଇଁ ମୁଁ ଭଳି ସାଧାରଣ ପତିତ ଅଧମ ଜୀବର ଯୋଗ୍ୟତା ବା କେତେ, ଏତେ ବଡ଼ ନାଥଙ୍କ ବିଷୟରେ ଜାଣିବା ନିମନ୍ତେ? କରୁଣା ବାରିଧି ଚିର କ୍ଷମା ନିଧି, ସାରା ଜଗତରେ ବୋଲାଉଛି ବିଧି, ଶରଣ ନେଲେ ତା ଚରଣ ତଳେ ଗୋ ଲୁହ ଦେବ ସିଏ ପୋଛି। ଏଭଳିଆ ନାଥଙ୍କ ବିଷୟରେ ଜାଣିବାର ଯୋଗ୍ୟତା ମୋ ପାଖରେ କାହିଁ ଆଜ୍ଞା, ବା ମତ ଦେବାର ଯୋଗ୍ୟତା ବି ମୋର କାହିଁ? କିନ୍ତୁ ମୁଁ ଯାହା ଶୁଣିଛି, ଅନୁଭବ କରିଛି, ତାହା ହିଁ ଆପଣଙ୍କ ପାଖରେ ବଖାଣୁଛି। ମୁଁ ଡାକ୍ତରୀ ପଢ଼ୁଥାଏ, ମୋର ଜଣେ ସାର୍ ଫାର୍ମାକୋଲୋଜି ବିଭାଗର ଥାନ୍ତି ଜଣେ, ସେ ତାଙ୍କ ନାଁ ମନା କରିଛନ୍ତି, ଆମେ ଏଠି ପ୍ରଘଟ କରୁନୁ, ଯାହା ଗୁପ୍ତ ତାହା ଗୁପ୍ତ ରହିବାର ଆବଶ୍ୟକତା ରହିଛି। ଇ 2012 ମସିହାର କଥା, ମୋ ସାର୍ଙ୍କର ଅନୁଭୂତି। ସେ କହିଲେ, ତାଙ୍କର ଜଣେ ନାସ୍ତିକ ଡାକ୍ତର ବନ୍ଧୁ ଥିଲେ ବୁର୍ଲା ମେଡ଼ିକାଲ କଲେଜର। ହଠାତ୍ ଏମିତି କଥା ଛଳରେ କଥା ହଉ ହଉ ସାର୍ଙ୍କର ନାସ୍ତିକ ଡାକ୍ତର ବନ୍ଧୁ ସାର୍ଙ୍କୁ ପଚାରିଲେ, କଥାବାର୍ତ୍ତା ପଡ଼ିଲା। ଆପଣ ଜାଣିଛନ୍ତି, ଆରେ ଢମଣା ବୁଲି ବୁଲିକିରି ଏଇ ଅଗଣା। ସେମିତି ଓଡ଼ିଆ ଜାତିର ଆମ ଭଳି ଢମଣାମାନଙ୍କର ଶେଷ ଅଗଣା ହେଉଛି ପାଟ ଅଗଣା। ସବୁ କଥା ଶେଷରେ ମହାପ୍ରଭୁଙ୍କ ବିଷୟରେ ଚର୍ଚ୍ଚା ହେବ। ନାସ୍ତିକର ମଧ୍ୟ ଜଗନ୍ନାଥଙ୍କ ଚର୍ଚ୍ଚା, ଆଉ ଆସ୍ତିକର ତ ମହାପ୍ରଭୁଙ୍କ ଚର୍ଚ୍ଚା ନିଶ୍ଚିତ। ସେ କଥା ଛଡ଼ା ତାଙ୍କୁ ପଚାରିଲେ, କହିଲେ, ଆରେ ତୁ କହୁଛୁ ବା ଜଗନ୍ନାଥଙ୍କୁ ଜ୍ୱର ହୁଏ କାଳେ? ନା ହଁ ହୁଏ। ନା ପ୍ରମାଣ କ'ଣ? ନାସ୍ତିକ ବନ୍ଧୁ ମୋ ସାର୍ଙ୍କୁ ପଚାରିଲେ, ଯଦି ଆପଣଙ୍କୁ କେହି ପ୍ରଶ୍ନ କରେ ଆପଣଙ୍କ ପରି ଜଗନ୍ନାଥ ପ୍ରେମୀଙ୍କୁ, ସତରେ କ'ଣ ଜଗନ୍ନାଥଙ୍କୁ ଜ୍ୱର ହୁଏ, ଆପଣ କ'ଣ ଉତ୍ତର ଦେବେ? ହଁ, ମୁଁ ଶୁଣିଛି ମହାପ୍ରଭୁଙ୍କୁ ଜ୍ୱର ହୁଏ, ମୋ ବୋଉ କହିଛି, ମୋର ତା ବୋଉ କହିଛି, 14 ପୁରୁଷ କାଳ ମୁଁ ଶୁଣିଛି ଜଗନ୍ନାଥଙ୍କୁ ଜ୍ୱର ହୁଏ ବୋଲି। ସତରେ କ'ଣ ଜ୍ୱର ହୁଏ? ଆପଣ କ'ଣ କହିବେ? କେଉଁଠି ହୁଏ? ବିଶ୍ୱାସକୁ ପୁଣି ପ୍ରମାଣ କ'ଣ ଲୋଡ଼ା ଆଜ୍ଞା? ଯେତେବେଳେ ମୋ ସାର୍ ଦୃଢ଼ତାର ସହିତ କହିଲେ ଯେ ନିଶ୍ଚିତ ଜ୍ୱର ହୁଏ, ତାଙ୍କ ନାସ୍ତିକ ବନ୍ଧୁ ଚୁପ୍ ହେଇଗଲେ। କିନ୍ତୁ ତାଙ୍କ ମନରେ ପ୍ରତିଶୋଧର ବହ୍ନି ଜଳିଲା, ଅସୂୟାର ନିଆଁ ଜଳିଲା। ସେ କ'ଣ କଲେ, ସେଇ ବର୍ଷ ଚକ୍ରାନ୍ତ କରି 2012 ମସିହାରେ ମୋ ସାର୍ଙ୍କୁ, ଯିଏ ଫାର୍ମାକୋଲୋଜିର ପ୍ରଫେସର, ଯାହାଙ୍କ ମୁହଁରୁ ମୁଁ ଏ କଥାକୁ ଶୁଣିଛି, 2012 ମସିହାରେ ସ୍ନାନ ପୂର୍ଣ୍ଣିମା ଦିନ ସାର୍ଙ୍କୁ ନେଇକି ଆସିଲେ ପୁରୀ ସନ୍ଧ୍ୟା 7ଟା ବେଳେ। ଆପଣ ଜାଣିଛନ୍ତି, 2014 ମସିହା ପୂର୍ବରୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଶାସ୍ତ୍ରୀୟ ନିର୍ଣ୍ଣୟ ପୂର୍ବରୁ ଆମମାନେ ସମସ୍ତେ ମଧ୍ୟ ମହାପ୍ରଭୁଙ୍କ ସ୍ନାନ ଏବଂ ସ୍ନାନ ମଣ୍ଡପ ରଥ ଉପରେ ସ୍ପର୍ଶ କରିପାରୁଥିଲୁ। କିନ୍ତୁ ତାପରେ ହିଁ 14 ମସିହା ପରଠୁ ସ୍ନାନ ମଣ୍ଡପ ଏବଂ ରଥ ଉପରେ ସ୍ପର୍ଶକୁ ନିଷେଧ କରାଯାଇଛି ଶାସ୍ତ୍ରୀୟ ନିର୍ଣ୍ଣୟ ମତେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର। ସେଇ ବର୍ଷ ହେଲା କ'ଣ, ତେଣୁ 2012 ମସିହା ଦିନ ସନ୍ଧ୍ୟା 7ଟା ବେଳେ ସାର୍ଙ୍କର ନାସ୍ତିକ ଡାକ୍ତର ବନ୍ଧୁ ଚକ୍ରାନ୍ତ କରି ସାର୍ଙ୍କୁ ନେଇକି ଆସିଲେ ପୁରୀ ଏବଂ ସ୍ନାନ ମଣ୍ଡପ ନିକଟବର୍ତ୍ତୀ ଆନନ୍ଦ ବଜାର ପାଖରେ ଠିଆ ହେଇଛନ୍ତି। ସାର୍ଙ୍କୁ ତାଙ୍କ ସାଙ୍ଗ ପଚାରିଲେ, କହିଲେ, ତୁ କହୁଛୁ ପରା ଜ୍ୱର ହୁଏ ବୋଲି? ନା ହଁ। ନା ଆଜିଠୁ ବି କାଳେ ଜ୍ୱର ଆରମ୍ଭ ହୁଏ? ନା ହଁ ହୁଏ। ନା ପ୍ରମାଣ କ'ଣ? ନା ପ୍ରମାଣ କ'ଣ? ମୁଁ ତ ସେଦିନ କହିଥିଲି ପ୍ରମାଣ କିଛି ନାହିଁ ବୋଲି, ବିଶ୍ୱାସକୁ ପ୍ରମାଣ କ'ଣ ଲୋଡ଼ା? ମୁଁ ତ ମାନି ନେଇଛି ଜଗନ୍ନାଥଙ୍କୁ ଜ୍ୱର ହୁଏ ବୋଲି, ପ୍ରମାଣ କ'ଣ ଦରକାର? ନା କହୁନୁ ପ୍ରମାଣ କ'ଣ? ନା କ'ଣ? ନା ତୁ ଡାକ୍ତର ପରା? ନା ହଁ ଡାକ୍ତର, ସେଠୁ କ'ଣ ହେଲା? ନା ଜଣଙ୍କୁ ଜ୍ୱର ହେଲେ କେମିତି ଜାଣିବ? ନା ଥର୍ମୋମିଟରରେ। ସାର୍ଙ୍କ ନାସ୍ତିକ ବନ୍ଧୁ କହିଲେ, ଜାଣିଛୁ, ମୁଁ ଥର୍ମୋମିଟର ନେଇକି ଆସିଛି ଦେଖିବା ପାଇଁ ଜ୍ୱର ହୁଏ କି ନାହିଁ। ଦର୍ଶକ ବନ୍ଧୁ, ଏତିକି କଥା ଶୁଣିବା ପରେ ସାର୍ ଭିତରୁ ତ ଶଙ୍କିତ ହେଇଗଲେ, ଆତଙ୍କିତ ହେଇଗଲେ, ଆଉ ବଲ ବଲ ହେଇକି ମହାପ୍ରଭୁଙ୍କ ସ୍ନାନ ମଣ୍ଡପ ଆଡ଼େ ଚାହିଁଲେ। କହିଲେ, ମଣିମା, ମୋ ପାଟିରୁ ଥରେ ବାହାରି ପଡ଼ିଥିଲା ଆପଣଙ୍କୁ ଜ୍ୱର ହୁଏ ବୋଲି, ଇଏ ଆସିଛି ଆପଣଙ୍କର ପରୀକ୍ଷା ନେବ। ସତରେ ଆପଣଙ୍କୁ ଜ୍ୱର ହୁଏ କି ନାହିଁ। ଆପଣ ଜଗତର ପ୍ରତ୍ୟେକ ଜୀବର ପରୀକ୍ଷା ନିଅନ୍ତି ପରୀକ୍ଷକ ଭାବରେ। ଇଏ ଆସିଛି ଆପଣଙ୍କର ପରୀକ୍ଷା ନେବ, ଆପଣଙ୍କୁ କଷଟି ପଥରରେ ତଉଲିବ, ସତରେ ଆପଣ କାଠ ନା ଜୀବନ୍ତ, ଆପଣଙ୍କୁ ଗାଧେଇ ପଡ଼ିଲେ ଜ୍ୱର ହେଉଛି କି ନାହିଁ। ପ୍ରଭୁଙ୍କୁ ପ୍ରାର୍ଥନା କଲେ ସ୍ନାନ ମଣ୍ଡପ ନିକଟରେ, ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁତୁମ୍ଭ ପାଦ ତଳେ, ଅନାଥର ନାଥ ନୀଳଗିରି ନାଥ ଜଗନ୍ନାଥ ନାମ ନୀଳାଚଳେ। ଆପଣ ବିଶ୍ୱାସ କରିବେ କଥାକୁ, ଆମେ ଅନ୍ୟଥା ଯାଉନାହୁଁ, ମିଥ୍ୟାବାସ କରିବାର ଭାବ ଏବଂ ସେ ପ୍ରକାର ଅଭ୍ୟାସ ମଧ୍ୟ ଆମର ନାହିଁ। ସନ୍ଧ୍ୟା 7 ରାତି 11 ପର୍ଯ୍ୟନ୍ତ ଅପେକ୍ଷା କଲେ, ସାହାଣ ମେଲା ହେଲା ପର୍ଯ୍ୟନ୍ତ। ମହାପ୍ରଭୁ ହାତୀ ବେଶ ମଇଲମ ହେଲା, ସମସ୍ତେ ଗଲେ ଦିଅଙ୍କୁ ଛୁଇଁଲେ। ଏ ଭିତରେ ସାର୍ଙ୍କର ଡାକ୍ତର ବନ୍ଧୁ, ଯେ ନାସ୍ତିକ ଡାକ୍ତର ବନ୍ଧୁ, ସେ ମଧ୍ୟ ଥର୍ମୋମିଟରଟା ବାହାର କଲେ, ମର୍କୁରୀ ଥର୍ମୋମିଟର, ପାରା ଥର୍ମୋମିଟର ବାହାର କଲେ, ଆଉ ସେ ଭିଡ଼ ଭିତରେ ନିଜକୁ ସାମିଲ କଲେ। ଭୀଷଣ ଭିଡ଼ ଆଜ୍ଞା, ରାତି 11ଟା ବେଳକୁ ଦିଅଙ୍କୁ ଛୁଇଁ ଦେବା ପାଇଁ ପ୍ରବଳ ଭିଡ଼ ଲୋକମାନଙ୍କର। ସେ ଭିଡ଼ ଭିତରେ ସାର୍ଙ୍କ ଡାକ୍ତର ବନ୍ଧୁ ପ୍ରଥମେ ଥର୍ମୋମିଟରକୁ ସାଧାରଣ ତାପମାନକୁ ଆଣିଲେ, ମାନେ 94 ଡିଗ୍ରୀକୁ ଆଣିଲେ ଏବଂ ଧରିକି ଚାଲିଲେ। ଆପଣ ବିଶ୍ୱାସ କରିବେ, ସେ ଭିଡ଼ ଭିତରେ ମହାପ୍ରଭୁଙ୍କର ବାମ ଭୁଜ ତଳେ ସେ ଅତି ବେଶୀରେ 2 ସେକେଣ୍ଡ ପାଇଁ ଥର୍ମୋମିଟର ଲଗେଇଛନ୍ତି, ଏମିତି ଲଗେଇଛନ୍ତି, ପୁଣି ଭିଡ଼ ଠେଲିକି ତାଙ୍କୁ ବାହାର କରିଲେ ସ୍ନାନ ମଣ୍ଡପରୁ। 2 ସେକେଣ୍ଡରୁ ଲଗେଇଲେ ମହାପ୍ରଭୁଙ୍କ ଦେହରେ, ଆଉ 2 ସେକେଣ୍ଡରେ ବାହାରକୁ ବାହାରିଗଲେ। ତ ସ୍ନାନ ମଣ୍ଡପ ତଳକୁ ଯାଇକି ସେ ଥର୍ମୋମିଟରଟାକୁ ଦେଖନ୍ତି, 106 ଡିଗ୍ରୀ ଫାରେନାଇଟ୍। ତାଙ୍କ ହାଲୁକା ଶୁଖିଗଲା, ତାଙ୍କ ମୁଣ୍ଡରୁ ଗମ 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 ଝାଳ ବୋହିଗଲା, ଆଉ ଆଖିରୁ ଧାର ଧାର ଲୁହ ବହୁଥାଏ, କଥା ଆଉ କହିପାରୁନଥାନ୍ତି। ମୁଁ ସାର୍ କୌତୁହଳ ବସ୍ତ ଥର୍ମୋମିଟର ଟାଣି ଆଣିଲେ, ଦେଖିଲା ବେଳକୁ 106 ଡିଗ୍ରୀ ଫାରେନାଇଟ୍। କହିଲେ ବାବୁରେ, ଯଦି ଆଉ 1 ସେକେଣ୍ଡ ଅଧିକ ହେଇଥାନ୍ତା, ପାରଦ ଥର୍ମୋମିଟରକୁ ଫଟେଇକି ବାହାରକୁ ବାହାରି ଯାଇଥାନ୍ତା। ସାର୍ଙ୍କ ନାସ୍ତିକ ବନ୍ଧୁଙ୍କର ସମସ୍ତ ନାସ୍ତିକତା, ମନ ଭିତରେ ଥିବା ସମସ୍ତ ପ୍ରକାରର ଅହଙ୍କାର, ଗର୍ବ, ଅଭିମାନ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା, ଆଉ ସେ ଲୁହ ହେଇକି ଆଖିରୁ ବହିଗଲା। ସେଇଠି ସାଷ୍ଟାଙ୍ଗ ପ୍ରଣିପାତ କହିଲେ, କହିଲେ ପ୍ରଭୁ ସତରେ ଆପଣଙ୍କୁ ଜ୍ୱର ହୁଏ, ଆପଣ ବିଶ୍ୱର ପରୀକ୍ଷକ, ମୁଁ ଆପଣଙ୍କର ପରୀକ୍ଷା ନେଇ ତ୍ରୁଟି କରିଛି ମଣିମା, ମୋତେ କ୍ଷମା କରନ୍ତୁ। ଦର୍ଶକ ବନ୍ଧୁ, ନ ଦାରୁ ପ୍ରତିମା ଏସହ ସାକ୍ଷାତ ବ୍ରହ୍ମ ପ୍ରକାଶ୍ୟତେ। ଇଏ ସାଧାରଣ ଦାରୁ ପ୍ରତିମା ଭାବିବେନି, ତଥାପି ପାଠୁଆ ପାଠ ପଢ଼ି ଯେବେ କହନ୍ତି କାଳିଆ କାଠ, ଧିକ ସେ ପାଠକୁ ପାଠ ନୁହଁ ସେ ତ ଷଠ ଜନଙ୍କର ଷାଠ, ତଥାପି ପାଠୁଆ ପାଠ ପଢ଼ି ଯେବେ କହନ୍ତି କାଳିଆ କାଠ। ଯଦି ଆପଣ ଅଧିକ ପାଠ ପଢ଼ି ମହାପ୍ରଭୁଙ୍କୁ କାଠ ବୋଲି ଭାବୁଛନ୍ତି ନା, ଆପଣଙ୍କ ପାଠକୁ ସେ ଷାଠ କରିଦେବେ ଆଜ୍ଞା। ଏ କାଠ ଦିଅ ପାଖରେ ପାଠ ଲୋଡ଼ିବେନି। ସାଷ୍ଟାଙ୍ଗ ପ୍ରଣିପାତ କଲେ, ଆଉ ଆଜି ସେ ମହାପ୍ରଭୁଙ୍କ ନିମନ୍ତେ ଅନେକ ସେବା କରୁଛନ୍ତି, ଅନେକ କାର୍ଯ୍ୟ କରୁଛନ୍ତି, ଜଗନ୍ନାଥଙ୍କର ପରମ ଭକ୍ତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଜ୍ୱର ହୁଏ, ଶ୍ରୀଅଙ୍ଗରେ କମ୍ପ ଆସେ, ମହାପ୍ରଭୁ ଜ୍ୱରରେ କମ୍ପନ୍ତି, ଥରନ୍ତି। ଦଇତାମାନେ କୁହନ୍ତି ହାତ ମାରିଲେ ହାତ ଫୋଟକା ହେଇଯାଏ, ଶ୍ରୀଅଙ୍ଗରେ ଏତିକି କମ୍ପ ଥାଏ। ଆମେ ବିଗତ ଅଧ୍ୟାୟରେ ଆପଣଙ୍କୁ ଆଲୋଚନା କରି ଶୁଣେଇଛୁ କାହିଁକି ଜଗନ୍ନାଥଙ୍କୁ ଜ୍ୱର ହୁଏ, ଜ୍ୱରର କାରଣ କ'ଣ ଏବଂ ଚିକିତ୍ସା କେମିତି ଅନୁଷ୍ଠିତ ହୋଇଥାଏ। ଆପଣ କେବେ ମହାପ୍ରଭୁଙ୍କୁ ସାଧାରଣ ଦାରୁ ପ୍ରତିମା ଭାବେ ହେୟଜ୍ଞାନ କରିବେନି। ଯେଉଁ କଥା ବ୍ରହ୍ମା ବାରମ୍ବାର ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ପଷ୍ଟ କରିଛନ୍ତି, ନ ଦାରୁ ପ୍ରତିମା ଏ ସହ, ଏ ସାଧାରଣ ଦାରୁ ପ୍ରତିମା ନୁହନ୍ତି, ଏ ସ୍ୱୟଂ ପରମ ବ୍ରହ୍ମ ଦାରବୀ ରୂପକୁ ଧାରଣ କରି ମାନବ ଲୀଳାକୁ ପରିପ୍ରକାଶ କରୁଛନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଜ୍ୱର ହେବାର ପ୍ରକୃତ ବିଧାନ ରହିଛି। ଜ୍ୱର ହେଲା ପରେ ଆମେ ବହୁତ ବାର କହିଛୁ, ଯେମିତି ଜ୍ୱର ଦିଅଁ ଅଛନ୍ତି ଶ୍ରୀମନ୍ଦିରରେ, ଶ୍ରୀମନ୍ଦିର ସୂର୍ଯ୍ୟ ମନ୍ଦିର ପ୍ରବେଶ ମାତ୍ରକେ ବାମ ପଟେ ଅଛନ୍ତି ପୂର୍ବାଭିମୁଖ ହେଇକିରି ତିନି ମୁଣ୍ଡିଆ ଦିଅଁ। ମହାପ୍ରଭୁଙ୍କର ନିମନ୍ତେ ମଧ୍ୟ ମା ମାନେ ଜଗନ୍ନାଥଙ୍କର ଜ୍ୱରକୁ ଭଲ କରିଦେବା ପାଇଁ ଜଗନ୍ନାଥଙ୍କ ନାଁରେ କଦଳୀ କ୍ଷୀର ଭୋଗ କରନ୍ତି। ଆମ ସାଆନ୍ତଙ୍କୁ ଭଲ କରିଦିଅ। ଯେତେ ସେ କ୍ଷୀରିଖିଆ ଅଲାରନାଥଙ୍କୁ ଦେଖିଲେ ବି, ଯେତେ ସେ ପଟିଦିଅଙ୍କ ପାଇଁ ମାଳ ଗୁନ୍ଥିଲେ ବି, ହେଲେ ଆନ ଚକା ନୟନର ଚତୁରଙ୍ଗ ଚାହାଣୀ, ମହାପ୍ରଭୁଙ୍କୁ ଦେଖିବାରେ ଯେଉଁ ଆନନ୍ଦ ରହିଛି, ଜଗନ୍ନାଥଙ୍କ ରୂପକାନ୍ତିର ଯେଉଁ ଆକର୍ଷଣ ରହିଛି, ତାହା ଆଉ କାହା ପାଖରେ ନାହିଁ। ଆମ ସାଆନ୍ତେ ଜଲ୍ଦି ଭଲ ହେଇଯାଆନ୍ତୁ। 15 ଦିନ କାଳ ମୁଁ ଅନେକ ଭକ୍ତଙ୍କୁ ଦେଖିଛି ଆଜ୍ଞା, ଅନ୍ନ ମଧ୍ୟ ଗ୍ରହଣ କରନ୍ତିନି। ମୋ ମହାପୁରୁଷ ଜ୍ୱରରେ ପଡ଼ିଛନ୍ତି, ମୁଁ କେମିତି ଭାତ ଖାଇଦେବି, ଫଳାହାର କରିକି ରୁହନ୍ତି। ଏ ପ୍ରକାର ଆଜି ମଧ୍ୟ ନିଷ୍ଠାବାନ ଭକ୍ତ ଅଛନ୍ତି ଶ୍ରୀକ୍ଷେତ୍ରରେ, ସମଗ୍ର ଜଗତରେ ଛୁଟି ଆସନ୍ତି ଶ୍ରୀକ୍ଷେତ୍ରକୁ। ଯଦି ଆପଣ କେବେ ମଧ୍ୟ ପୁରୀକି ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି, ଅଣସର ବେଳେ ଯାଆନ୍ତୁ, ତାଙ୍କ ଦୁଃଖରେ ଠିଆ ହେଇ ପଡ଼ନ୍ତୁ, ଶାନ୍ତେ କମ୍ପୁଛନ୍ତି। ଆଉ ଜଗନ୍ନାଥ ଜ୍ୱରରେ କମ୍ପନ୍ତି ବୋଲି ସମଗ୍ର ଓଡ଼ିଶାରେ ଗୁଳୁଗୁଳି ଆରମ୍ଭ ହୁଏ। ତାକୁ ଓଡ଼ିଆ କହେ ନାଇଁ, ଏ ସାଧାରଣ ଗୁଳିଗୁଳି ନୁହଁ, ଏ ହେଉଛି ଅଣସର ଗୁଳୁଗୁଳି। ତେଣୁ ଅଣସରରେ ମହାପ୍ରଭୁ ଅଛନ୍ତି, ନିଜେ ଜ୍ୱରରେ କମ୍ପୁଛନ୍ତି। ଏ ହେଉଛି ମହାପ୍ରଭୁଙ୍କୁ ଜ୍ୱର ହେବାର ପ୍ରକୃତ ପ୍ରମାଣ, ଯାହା ଆମେ ସାର୍ଙ୍କ ମୁହଁରୁ ଶୁଣିବାକୁ ପାଇଥିଲୁ। ଆଶା ଏ କଥା ଆପଣଙ୍କୁ ଖୁବ୍ ଆନନ୍ଦ ପ୍ରଦାନ କରିଥିବ। ଆପଣ ଏମିତି ମଣିମାଙ୍କୁ ଭଲ ପାଉଥିବେ, ତାଙ୍କ ଭାବରେ ବାନ୍ଧି ହେଇଥିବେ, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହେବେନି। ଜୟ ଜଗନ୍ନାଥ।